Hence,

ସହସ୍ର ବ୍ୟକ୍ତିଙ୍କ ପାଖରେ ପରୀକ୍ଷିତ ହୋଇକରି ସଂକଳିତ ହୋଇଛି ଆପଣମାନେ ଏହାକୁ ଯଦି ଗୁପ୍ତ ଭାବରେ ପ୍ରୟୋଗ କରିବେ ତେବେ ଯେକୌଣସି ସ୍ତ୍ରୀ ମଧ୍ୟ ତାକୁ ବିନା ସ୍ପର୍ଶରେ ଉତ୍ତେଜିତ କରିକିରି ଆପଣଙ୍କର ସମସ୍ତ ଅଭିଷ୍ଟକୁ ପୂର୍ଣ୍ଣ କରିପାରିବେ ଆପଣମାନେ ଜାଣନ୍ତି କୌଣସି ସ୍ତ୍ରୀକୁ ଯଦି ଆପଣମାନେ ପ୍ରାପ୍ତ କରିବା ପାଇଁ ଥାଏ ତେବେ ତା ସହ ମଧୁର ବାର୍ତ୍ତାଳାପ କରିବା ପାଇଁ ପଡ଼ିଥାଏ ତା ସହ ବିଭିନ୍ନ ସ୍ଥାନରେ ସ୍ପର୍ଶାୟିତ କରିକି ତାକୁ ଉତ୍ତେଜିତ କରିବା ପାଇଁ ହୋଇଥାଏ ଯାହାଦ୍ୱାରା କି ଆପଣଙ୍କର ଅଭିଷ୍ଟଟି ପରିପୂର୍ଣ୍ଣ ହୋଇଥାଏ ମାତ୍ର এই শক্তিশালী বসীকৰণ ক্ৰিয়া মাধ্যমেৰে না তাৰ পাখু আপোনাৰ যিবাৰ অঁ না আপোনাৰ স্পৰ্শ কৰিব অনা স্পৰ্শৰে যদি আপোনাৰ কোনো স্থানৰে কথা বাৰ্তা হ'ব গোপনীয়তা ভাৱেৰে কানেৰে আপোনৰ বচন পঢ়ু আপোনাৰ কথা বাৰ্তাৰ স্বৰ পঢ়ু তেবে মধ্য ক্ৰিয়া মাধ্যমৰে উত্তেজিত হৈ থাকে এপৰকি যদি টেলিফোন কল মাধ্যমেৰে মানে আপোনৰ কথা বাৰ্তা হ'ত থাকে কথা বাৰ্তা সময়ৰ হিচাপে ভিতৰত ভিতৰত এইভাৱ উত্তেজিত হ'ব লাগে আপোনাক প্ৰাাপ্ত কৰিব বিভিন্ন প্ৰকাৰ বাহন খোজে আৰু আপোনালোক আছে দেখা মধ্য কৰি থাকে এই প্ৰক্ৰিয়া এইবিলাক শক্তিশালী প্ৰক্ৰিয়া যদি ভিডিঅ' আপোনাক এই বসিকণক্ৰিয়াযুক্ত ভাৱে শিখি নিবে যে কোনো স্ত্ৰীক আপোনাৰ দৰ্শন দিয়ন্তু কিৰ শুনা সেই আপোনালোক হি উেজিত হৈ উঠিব আপোনাৰ অভিষ্টটো পৰিপূৰ্ণ কৰিবলৈ সফল হ'ব

আপন কৌঁস মধ্য তা তীব্র ভাবে উত্তেজিত পারিবে এবং আপনার সমস্ত অভিষ্টু পরিপূর্ণ করে পারিবে, এম আপনার গোটে মাত্র বৃক্ষর আবশ্যক যা আপনার কোনসি সোমবার দিনের ପ୍ରଭାତ ସମୟରେ ହିଁ ସଂଗ୍ରହ କରିବେ ଏବଂ ତାର ଗୋଟେ ଦିନ ଆଗରୁ ଅର୍ଥାତ୍ ରବିବାର ଦିନ ସନ୍ଧ୍ୟା ସମୟରେ ଲୋଟାଏ ଜଳ ଏବଂ ସେଥିରେ ଏକ ମୁଠା କଳା ଖସା ଯାହାକି କଳା ରାଶି ମଧ୍ୟ କୁହାଯାଏ ଆପଣଙ୍କ ରବି ସାମଗ୍ରୀ ବିକ୍ରେତାମାନଙ୍କ ପାଖରେ ମିଳେ ଦୋକାନରେ ମଧ୍ୟ ମିଳେ ଏକ ଲୋଟା ଜଳରେ ନିଜର ଦକ୍ଷିଣସ୍ଥ ମୁଠାରେ ଏକ ମୁଠା ଖସା ପକାଇବେ ଏକ ମୁଠା ଅକ୍ଷତ ଅରୁଆ ଚାଉଳ ପକାଇବେ ଏବଂ ଟୋପାଇ ସିନ୍ଦୁର ପକାଇବେ ଏ ମିଶ୍ରିତ ଜଳକୁ ନେଇକି ଆପଣ ରବିବାର ଦିନ ସନ୍ଧ୍ୟା ସମୟରେ ସେହି ବୃକ୍ଷ ମୂଳେ ଢାଳି ଦେଇଥିବେ ସେଥିରେ ଗୋଟିଏ ଗୁଆ ତାପରେ ସିନ୍ଦୁର ଟୋପାଟିଏ ଦେବେ ଗୋଟିଏ ଟଙ୍କିକିଆ ମୁଦ୍ରା ଧୋଇକରି ଦୁଇ ଗୋଟିଏ ଅଗ୍ରବତୀ ଜାଳିକରି ଆପଣ ସେହି ବୃକ୍ଷକୁ ନିମନ୍ତ୍ରଣ କରିକିରି ଆସିଥିବେ ହେ ବୃକ୍ଷରାଜ କାଲି ମୁଁ ପ୍ରଭାତ ସମୟ ଅର୍ଥାତ୍ ସୋମବାର ଦିନର ପ୍ରଭାତ ସମୟରେ ମୁଁ ଆପଣଙ୍କ ପାଖକୁ ଶୁଦ୍ଧପୁର୍ତ୍ତ ହୋଇ ଆସିକରି ଆପଣଙ୍କର ପଞ୍ଚାଙ୍ଗକୁ ସଂଗ୍ରହ କରିବି ମୋର ଅମୁକିଙ୍କୁ ବଶୀକରଣ କରିବା ପାଇଁ ଅଛି ଆପଣ ସମ୍ପୃକ୍ତ ସ୍ତ୍ରୀଙ୍କର ନାମ ନେବେ ଯାହାକୁ ଆପଣ ବଶୀକରଣ କ୍ରିୟାରେ ସାମିଲ କରିବେ ଆପଣ ମୋ ସାଙ୍ଗରେ କାଲି ପ୍ରଭାତ ସମୟରୁ ଯିବେ ମୋର ଏହି ବସିକଣ କ୍ରିୟାରେ ମୋତେ ସାହାଯ୍ୟ କରିବେ ଏହିଭଳି ଭାବରେ ଆପଣ ରବିବାର ଦିନ ସନ୍ଧ୍ୟା ସମୟରେ ନିମନ୍ତ୍ରଣ କରିକି ଆସିଥିବେ ଏବଂ ସୋମବାର ଦିନର ପ୍ରଭାତ ସମୟରେ ଆପଣମାନେ ଶୁଦ୍ଧପୁକ୍ତ ହୋଇକିରି ପୁନରା ଏକ ଲଟା ଜଳ ଏବଂ ଦୁଇ ଗୋଟିଏ ଅଗରବତୀ ନେଇକରି ବୃକ୍ଷ ପାଖକୁ ଯିବେ ସେଇଟା ଜଳାର୍ପଣ କରିକିରି ଆପଣ ବୃକ୍ଷକୁ ନମନ କରିକିରି ତା'ର ପଞ୍ଚାଙ୍ଗକୁ ସଂଗ୍ରହ କରିବେ ଅର୍ଥାତ୍ ସମଗ୍ର ବୃକ୍ଷଟିକୁ ଆପଣମାନେ ସେଇଠୁ ଉପାଡ଼ିକି ଆଣିବେ ସେହି ବୃକ୍ଷଟିକୁ ଆପଣମାନେ ସଂଗ୍ରହ କରିବେ ଯେଉଁଥିରେ କି ଫୁଲ ଆସିଥିବ ଫଳ ଆସିଥିବ ସ୍ୱୟଂ ସମ୍ପୂର୍ଣ୍ଣ ବୃକ୍ଷଟା ହେଇଥିବ କୌଣସି ସ୍ଥାନରେ ତା'ର ସେଭଳି ପୋକ ଦାଗଖିଆ ଜାଗା ନଥିବ ଏହିଭଳି ଭାବରେ ନିତୋଳ ଏକ ବୃକ୍ଷକୁ ଆପଣ ସଂଗ୍ରହ କରିବେ ଯେଉଁ ବୃକ୍ଷର ନାମ କି ମୁଁ ସେୟାର କରିବା ପାଇଁ ଯାଉଛି ସେହି ବୃକ୍ଷଟିକୁ ଏହିଭଳି ଭାବରେ ରବିବାର ଦିନ ସନ୍ଧ୍ୟା ସମୟରେ ନିମନ୍ତ୍ରଣ କରିକିରି ସୋମବାର ଦିନର ପ୍ରଭାତ ସମୟରେ ଶୁଦ୍ଧପୂର୍ତ୍ତ ହୋଇକିରି ସମ୍ପୂର୍ଣ୍ଣ ଭାବରେ ବୃକ୍ଷଟିକୁ ଆଣିବେ ଯେଉଁ ବୃକ୍ଷରେ କି ଫୁଲ ଧରୁଥିବ ଏବଂ ଫଳ ଆସିଥିବ ବୃକ୍ଷଟିକୁ ଆପଣମାନେ ସେଇଠୁ ସିଧାସଳଖ ଆଣିକିରି ତାକୁ ଗଙ୍ଗା ଜଳରେ ଧୋଇକରି ଗୋଟିଏ ଶିବ ମନ୍ଦିରକୁ ଯିବେ ପାଖରେ ଆପଣଙ୍କର ଯଦି ଶିବ ମନ୍ଦିର ଅଛି ସେହି ଶିବ ମନ୍ଦିରକୁ ଯିବେ ଅନ୍ୟଥା ଆପଣଙ୍କର ଗୃହ ପାଖାପାଖି କୌଣସି ନିର୍ଜନ ପ୍ରାନ୍ତରେ ଯିବେ କିମ୍ବା ସେଭଳି ଯେଉଁ ସ୍ଥାନକୁ ଲୋକମାନେ ବିଶେଷ କାରବାର ନ ହୁଅନ୍ତି ସେହିଭଳି ଏକ ସ୍ଥାନରେ ଆପଣମାନେ ଏହି କ୍ରିୟାଟିକୁ ସମ୍ପାଦନ କରିବେ ଯଦି ପାଖରେ ଶିବ ମନ୍ଦିର ଅଛି ଶିବ ମନ୍ଦିରକୁ ଆପଣମାନେ ଏହାକୁ ଗଙ୍ଗା ଜଳରେ ଧଉତ କରିକି ନେବେ ସେଠାରେ ଆପଣମାନେ ଏହି ବୃକ୍ଷଟିକୁ ଶିବଲିଙ୍ଗ ଉପରେ ଚଢ଼େଇକରି ଆପଣଙ୍କର ମନସ୍କାମକୁ ଜଣେଇବେ ଓମ୍ ନମ ଶିବାୟ ମନ୍ତ୍ରକୁ ଆପଣମାନେ ସେଇଠି ଏକଶହ ଆଠ ଥର ଆବୃତ୍ତି କରିବେ ଆଉ ଯଦି ଆପଣ ଶିବ ମନ୍ଦିର ନଯାଆନ୍ତି ଯେକୌଣସି ଖୋଲା ପ୍ରାନ୍ତର ଯାହାକି ଆପଣଙ୍କର ଗୃହ ହୋଇନଥିବ ସେହିଭଳି ଏକ ନିର୍ଜନ ଖୋଲା ପ୍ରାନ୍ତରେ ଆପଣମାନେ ଉତ୍ତର କିମ୍ବା ପୂର୍ବ ଦିଗକୁ ମୁଖ କରିକିରି ଏକ କଳା ଆସନ ପକାଇକି ଆପଣମାନେ ବସିବେ ଏବଂ ଏହି ବୃକ୍ଷକୁ ଦେବଦେବ ମହାଦେବଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିକିରି ଓମ୍ ନମ ଶିବା ମନ୍ତ୍ରକୁ ମଧ୍ୟ ସେଇଠି ଏକଶହ ଆଠ ବାର ମନେ ମନେ ଆବୃତ୍ତି କରିବେ ଏହିଭଳି ଭାବରେ ଓମ୍ ନମଶିବା ମନ୍ତ୍ରରେ ଏହି ବୃକ୍ଷକୁ ଏକଶହ ଆଠ ବାର ଅଭିମନ୍ତ୍ରିତ କରିସାରିଲା ପରେ ତାକୁ ଗୃହକୁ ଆଣିକିରି ଛାଇରେ ଶୁଖାଇବେ ଆପଣଙ୍କର ପାଞ୍ଚ ସାତ ଦିନ ଗଲା ପରେ ଏହା ଶୁଖିବା ପାଇଁ ଆରମ୍ଭ କରିବ ଏବଂ ଯେତେବେଳେ ଏହା ସମ୍ପୂର୍ଣ୍ଣ ଭାବରେ ଶୁଖିଯାଉଛି ଏହାର ପଞ୍ଚାଙ୍ଗକୁ ଆପଣମାନେ ଚୂର୍ଣ୍ଣ କରିକିରି ପାଖରେ ଏକ ଡଭାରେ ରଖିବେ ଏବଂ ତାକୁ ଗଙ୍ଗା ଜଳ ସହାୟତାରେ ଦ୍ରବୀଭୂତ କରି ଏକ ପେଷ୍ଟ ବନାଇକି ରଖିବେ ଯେତେବେଳେ ଆପଣମାନେ ଯେଉଁ ସ୍ତ୍ରୀଙ୍କୁ ଉତ୍ତେଜିତ କରିବା ପାଇଁ ଚାହିଁବେ ଏହି ପେଷ୍ଟରୁ ଆପଣଙ୍କର ଦୁଇ କାନ ପଛପଟେ ଟୋପାଏ ଲେଖା ଏବଂ ନିଜ ଗଳାରେ ଟୋପାଏ ଏହିଭଳି ଭାବରେ ତାକୁ ଲଗେଇକିରି ହିଁ ଆପଣ ସମ୍ପୃକ୍ତ ନାରୀଙ୍କ ପାଖକୁ ଯିବେ କିମ୍ବା ତାଙ୍କ ସହ ଆପଣ ମୋବାଇଲରେ କଥାବାର୍ତ୍ତା ହେବେ ଆପଣଙ୍କର ସେ ସ୍ୱର ଶୁଣିବା କ୍ଷଣି କିମ୍ବା ଆପଣଙ୍କର ଦର୍ଶନ କରିବା କ୍ଷଣି ହିଁ ସେ ଭିତରେ ଉତ୍ତେଜିତ ହେବା ପାଇଁ ଲାଗିବ ତେବେ ଏହି କ୍ରିୟାଟିକୁ ଯେତେ ଗୋପନ ରଖିପାରିବେ ସେତେ ଭଲ ଯଦି କାହା ଘରେ ଆପଣ ପ୍ରକାଶ କରିଦେଉଛନ୍ତି ଯେ ଏହି କ୍ରିୟା ମୁଁ କରିକିରି ଅମୁଖୀଙ୍କୁ ଉତ୍ତେଜିତ କରିକି ମୋର ଅଭିଷ୍ଟକୁ ପରିପୂର୍ଣ୍ଣ କରୁଛି ତେବେ ଏହି କ୍ରିୟାରେ ବ୍ୟାଘାତ ଆସିବ ଆପଣଙ୍କ ପାଖରୁ ସମସ୍ତ ତନ୍ତ୍ର ସମ ଗୁଣ କଟିଯିବ সেই পেষ্ট আপোনালোকৰ আও কাম কৰিবতব আপোনাৰ সম্পাদন কৰিব চেষ্টা কৰোঁ সম্পূৰ্ণ ভাৱে গোপনীয়তা ৰখিকি হি প্ৰয়াস কৰে যা দা কিগুণিত হ'ব আপোনাৰ যাওঁ চাপন নিজৰ বাক্য বিনিময় হওক কি দৰ্শন বিনিময়ৰে হওক তীৱ ভাৱে উত্তেজিত কৰি আপোনাৰ সমস্ত অভিষ্টটো পৰিপূৰ্ণ কৰি পাৰিব তে সৎ উদ্দেশ্যৰে হি আপোনাৰ ব্যৱহাৰ কৰোঁ যে নাৰীক আপোনাৰ দীৰ্ঘদিন ধৰিকি চাহুন প্ৰাপ্ত কৰি পাৰি নহয় তহ আপোনাৰ বিবাহ স্থিৰ হৈছিল কিৰ হব সেইভাৱ স্থানে আপোনাৰ ইয়াক প্ৰয়োগ কৰবে অন্যথা যদি নিজৰ স্বাৰ্থকু সেইবুলি গভীৰভাৱে দৃষ্টিৰে ৰখিকি আপোনাৰ মন যোৱা চাহ যদি চিডে ই কৰোঁ বিঘ্ন ঘটি পাৰে সেইভনসাথী হ'বাৰ থাকে যা দ্বাৰা আপোনাৰ কাহয় কলেন কিৰৱৰ কোপৰ শিকাৰ হ'লে নহয় ଯାହାଦ୍ୱାରା ସମସ୍ତଙ୍କର ମଙ୍ଗଳ ହିଁ ମଙ୍ଗଳ ଘଟିବ ଆପଣଙ୍କର ଏହି ଯେଉଁ ବୃକ୍ଷ ଯେଉଁ ବୃକ୍ଷଟିକୁ ଆପଣମାନେ ରବିବାର ଦିନ ସନ୍ଧ୍ୟା ସମୟରେ ନିମନ୍ତ୍ରଣ କରିବେ ଏବଂ ସୋମବାର ଦିନ ପ୍ରଭାତ ସମୟରୁ ସଂଗ୍ରହ କରିକିରି ତାର ପଞ୍ଚାଙ୍ଗକୁ ଓମ୍ ନମ ଶିବା ମନ୍ତ୍ରରେ ଅଭିମନ୍ତ୍ରିତ କରିକିରି ଏହି କ୍ରିୟାଟିକୁ ସମ୍ପାଦନ କରିବେ ଆପଣଙ୍କର ବୃକ୍ଷଟି ହେଉଛି କଳା ଦୁଦରା ଗଛ ଯାହାକି ସର୍ବତ୍ର ବିଦ୍ୟମାନ ଯେଉଁଠି ଆପଣ କଳା ଦୁଦରା ଗଛ ଖୋଜିବେ ସେଠାରେ ଆପଣମାନେ ପାଇବେ ଏହାର ଫୁଲଟି କୃଷ୍ଣ ବର୍ଣ୍ଣ ହୋଇଥାଏ ପତ୍ରଗୁଡ଼ିକ ମଧ୍ୟ ଅଳ୍ପ ସବୁଜ ବର୍ଣ୍ଣ ହୋଇକରି ବେଶୀ ମାତ୍ରାରେ କୃଷ୍ଣ ବର୍ଣ୍ଣ ହୋଇଥାଏ এলগুড়িক কৃষ্ণ বৰ্ণ হৈ থাকে কি বাইগণী বৰ্ণৰ হৈ থাকে এইভাৱ আপোনাৰ কৃষ্ণ দুদ্ৰা গছক এইধিৰে সংগ্ৰহ কৰি তাৰ পঞ্চাংক এই গুপ্ত বসীকৰণ ক্ৰিয়াৰে ব্যৱহাৰ কৰোঁ কিভাৱ সফলতা লাভ কৰি মতে কমেণ্ট বক্সত শেয়াৰ কৰোঁ ভিডিঅ' ভাল লাগু লাইক কৰিব ভুলসা মহলৰ চেয়াৰ কৰিব ভুল নাই ভিডিঅ'ৰ ক্ষুদ্ৰ পৰিসৰ মোৰ মতে এই বিদায় দিয়ন্তু পুনি আপোনালোক দেখা হ'ব আৰু এইভাৱে শিক্ষণীয় ভিডিঅ'ৰে সপৰ্ণ দৰ্শবন্ধু আপোনালোকে মংগলৰ কৃপাৰ ভালে থাকো ৰ